ଆମକୁ ଏମିତିଆ କି ରୋଗ ହେଲା ଆମେ ଭାରି ହନ୍ତସନ୍ତ ହେଇଗଲେଣି। ହଉଛି ତୋର ଏଉଠୁ ଏଯାଏ ହେଇଯାଇଛି, ମୋର ଏଉଠୁ ଭାରି କଷ୍ଟ ହଉଛି। ଆଜି ଗୋଟେ ଶପଥ ନବା, ଆମେ ଛାଡିଦବା ଏକୁ। ଆମେ ତ ଶପଥ ନେଲେ ଆଉ କହିବୁ ଆମେ ତ ଶପଥ ନେଲେ, ହଁ ସମୟ ସରୁନାହିଁ ଆଉ ଗପ କହ ଶୁଣିବି ଆଉ। ଜେଜ ପୋଲିସ ଚାକିରି କରୁଥିଲେ। ଜେଜ ପୋଲିସ ଚାକିରି କରିଥିଲେ। ହଁ ସକାଳୁ ଉଠି ଡ୍ୟୁଟି ଯାଏ। ସକାଳୁ କଣ କରେ ତେଲ ଖାଲି ଜେଜ ଗପ କହିକି ଶଳା ଦେହଟା ପୁରା ତାର ଶଳା କୁଣ୍ଡେଇ ହେଇଗଲା, ଶଳା ଚାଲାକି ପଡ଼ିଗଲା। ଶଳା ମୁଁ କ'ଣ କରିବି? ମୁଁ ଗୋଟେ ତ କ'ଣ ଆଇଡ଼ିଆ କରିବାକୁ ପଡ଼ିବ। ଗପଟାଏ କହିଲୁ, ତା ଦେହରେ କହିଲୁ କି ତୋ ଜେଜ ହାତ ଗୋଡ଼ ପେଟ ସବୁ ଯାକ ତୋ ଜେଜ ତେଲ ମାରିଦେଲେ। କଣ ମାଇଲୁ? ତୋ ଜେଜ କ'ଣ ମୁଣ୍ଡରେ ତେଲ ଲଗେଇ ପାରିନଥିଲା? ଏଇରେ ତୋ ଜେଜ କ'ଣ ମୁଣ୍ଡରେ ତେଲ